ଗୋଟେ ଛୋଟ କାହାଣୀ କହିବି। କାହାଣୀ ତ ନୁହଁ, ମୋତେ ଲାଗୁଛି ସେଟା ନିହାତି ସତ ହେଇଥିବ। ସତ ମୋତେ ଲାଗୁଛି ସେଟା ସତ। ଭଗବାନ ପଚାରୁଛନ୍ତି ଗୋମାତାଙ୍କୁ, କଳିଯୁଗରେ ଜୀବନ ବିତେଇକି ଆସିଲ, କେମିତି ଦିନ ଗୁଡ଼ିକ ବିତିଲା ତମର? ଗୋମାତା କହିଲେ, ପ୍ରଭୁ, କଳିଯୁଗ ମଣିଷଙ୍କ କିଛିଟା କଥା ଆଉ କାମକୁ ମୁଁ ବୁଝିପାରିଲିନି। ଗୋଟିଏ ସମ୍ପ୍ରଦାୟ ଅଛି ଯିଏ ଆମକୁ ପୂଜା କରନ୍ତି ଆଉ ମା ବୋଲି ଡାକିଥାନ୍ତି, କିନ୍ତୁ ଆମେ ପ୍ରକୃତରେ ଯାହାର ମା, ସେ ଆମ କ୍ଷୀର ଟିକେ ପାଏ ନାହିଁ। କାହିଁକି ନା ମଣିଷମାନଙ୍କୁ ଆମ କ୍ଷୀର ଦରକାର ହୋଇଥାଏ। ଯଦି ଆମର ଝିଅଟେ ହୁଏ, ତଥାପି କ୍ଷୀର ଟିକେ ସେ ପାଇଥାଏ, କିନ୍ତୁ ପୁଅଟିକୁ କିଛି ଦିନ ରଖିଲା ପରେ ତାକୁ ବାହାରକୁ ଛାଡ଼ି ଦିଅନ୍ତି। ଆମେ ତାକୁ ଦେଖିବାକୁ ବି ପାଉନା। ଯେଉଁ ସମୟରେ ଆମେ କ୍ଷୀର ନ ଦଉ, ଆମକୁ ରାସ୍ତାରେ ଛାଡ଼ି ଦିଅନ୍ତି। ଭୋକ ବିକଳରେ ତାଙ୍କ ଘରକୁ କିମ୍ବା ତାଙ୍କ ଦୋକାନ ଆଗକୁ ଗଲେ ଆମକୁ ବାଡ଼ାନ୍ତି, ନହେଲେ ଗରମ ପାଣି ଫିଙ୍ଗି ଦିଅନ୍ତି। ବାଧ୍ୟ ହୋଇ ଆମେ ଅଖାଦ୍ୟ ଖାଉ, ଯାହା ଆମ ଦେହରେ କେବେ କେବେ ଯାଏନି, ଆଉ ଶେଷରେ ଆମେ ଛଟପଟ ହୋଇ ମରିଯାଇଥାଉ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁଃଖର କଥା, ଆମକୁ ମା ଭାବି ପୂଜା କରୁଥିବା ସମ୍ପ୍ରଦାୟର ଲୋକମାନେ ଆମର ବୟସ ହେଲା ପରେ ଆମକୁ ମାରି ଖାଉଥିବା ସମ୍ପ୍ରଦାୟର ଲୋକମାନଙ୍କ ହାତରେ ଶେଷରେ ଆମକୁ ବିକ୍ରି କରିଦେଇଥାନ୍ତି। ଭାଇ, ମୁଁ ଗୋଟେ କଥା ଏଠି କହିବି, ଯଦି ବି ଗୋମାତାକୁ ଯେଉଁମାନେ ରଖୁଛନ୍ତି, ଯଦି କିଛି ଅସୁବିଧା କିଛି କିମ୍ବା ଯଦି କିଛି ପ୍ରୋବ୍ଲେମ୍ ପାଇଁ ନ ରଖିପାରୁଛନ୍ତି, ତ ଭାଇ ସେମିତି ଲୋକଙ୍କୁ ବିକ୍ରି କରନ୍ତୁନି। ଆଉ ଯଦି ପାରୁଛନ୍ତି, ଯିଏ ମାନେ ଯିଏ ସେବା ଯତ୍ନ କରୁଛି ତାଙ୍କର, ତାକୁ ଦାନ କରିଦିଅନ୍ତୁ, ନଚେତ୍ ତାକୁ ନେଇ ତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। କାହିଁକିନା ଯଦି ଠିକ୍ ସେମ୍ ଏଇ ଘଟଣା ଯଦି ଆମମାନଙ୍କ ସହିତ ହୁଏ, ତ ଆମକୁ କେମିତି ଲାଗିବ?